mira. ଆଜି ଆମର ଯେଉଁ ୟୁକ୍ରେନର ଆଉ ରୁଷିଆ ଯୁଦ୍ଧ ଚାଲିଛି, ସେଇ ଉଦ୍ଦେଶ୍ୟରେ ଆମର ଶାନ୍ତି ଶାନ୍ତି ପାଇଁ ବାର୍ତ୍ତା ପାଇଁ ଆମେ ଜଗନ୍ନାଥ ମା ଦୀପ ଜାଳୁଛୁ। ବର୍ତ୍ତମାନ ଯୁଦ୍ଧ କେମିତି ବନ୍ଦ ହୋଇଯାଉ, ଯଦି ଯୁଦ୍ଧ ଚାଲିବ ମାନେ ଯଦି ଯୁଦ୍ଧ ଚାଲିବ ମାନେ ଦୁଇ ଜଣ ପାଖକୁ ଯଦି ସପୋର୍ଟ କରିବେ ଟୋଟାଲ ୱାର୍ଲଡ ଦୁଇଫଳ ହୋଇଯିବ, ବୁଝିଲେ। ଆଉ ୱାର୍ଲଡ ସେଥିପାଇଁ ହେଲେ ଆମେ ଜଗନ୍ନାଥ ମାରେ ପ୍ରାର୍ଥନା କରୁଛୁ କି ଯୁଦ୍ଧ କେମିତି ବନ୍ଦ ହୋଇଯାଉ। ଶାନ୍ତିର ବାର୍ତ୍ତା ପାଇଁ ଆମେ ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ ତରଫରୁ ଆମେ ଗୋଟେ ଦୀପଦାନ କରାଯାଉଛି।